ମୁଁ ମିତାରାଣୀ ନାୟକ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମାଳିପେଟ ଅଙ୍ଗନବାଡ଼ି କେନ୍ଦ୍ରର ମୁଁ ସହୀଲି ଭାବେ କାର୍ଯ୍ୟ କରୁଛି। ଗତ ବର୍ଷ ମୁଁ ରାଜ୍ୟସ୍ତରୀୟ ସଖୀ ସହେଲି ସମ୍ମିଳନୀରେ ଯୋଗ ଦେଇଥିଲି ଏବଂ ମୋ ସହିତ ଅନ୍ୟ 29ଟି ଜିଲ୍ଲାର ସଖୀ ସହେଲିମାନେ ସେଠାରେ ଯୋଗ ଦେଇଥିଲେ। ନିଜ ମନର ଭାବନାକୁ ସମସ୍ତଙ୍କ ସମ୍ମୁଖରେ ପରିପ୍ରକାଶ କରିବାର ସୁଯୋଗଟି ମୋତେ ମିଳିଥିଲା। କେବଳ ମୋତେ ନୁହଁ, ଅନ୍ୟାନ୍ୟ ସଖୀ ସହେଲିମାନଙ୍କୁ ମଧ୍ୟ ସେ ସୁଯୋଗ ପ୍ରଦାନ କରାଯାଇଥିଲା ଏବଂ ସମସ୍ତେ ନିଜର ମନର ଭାବନାକୁ ସମସ୍ତଙ୍କ ସାମ୍ନାରେ କହିପାରିଥିଲେ। ସମସ୍ତଙ୍କଠୁ ଅନେକ କିଛି କଥା ଶିଖିବାକୁ ମିଳିଥିଲା। ନିଜର କୋହ ଭରା ଦୁଃଖ ଭରା କାହାଣୀ ନିଜେ ନିଜର ଗୋଟିଏ ପରିଚୟ ସମସ୍ତେ ସୃଷ୍ଟି କରିପାରିଥିଲେ ଏବଂ ତା ସହିତ ଯେଉଁ ସବୁ ଜ୍ଞାନ ସେଠାରୁ ମିଳିଛି ସେଥିରୁ ପ୍ରଥମ ଜ୍ଞାନ ଯଦି ମୁଁ କହିବି, କେଉଁଭଳି ଭାବରେ ନିଜ ଜୀବନ ସଂଗ୍ରାମରେ ନିଜେ ଲଢ଼େଇ କରି ଗୋଟିଏ ଜୀବନ ବଞ୍ଚିବାକୁ ହୁଏ ଏବଂ ତା ସହିତ ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ କେଉଁଭଳି ସାମ୍ନା କରି ଆଗକୁ ଯିବାକୁ ହୁଏ, ତାହା ବହୁତ ସ୍ପଷ୍ଟ ଭାବରେ ମୋତେ ଶିଖିବାକୁ ମିଳିଥିଲା। ଜୀବନରେ ତ ସମସ୍ତଙ୍କ କାହାଣୀ ସମାନ ନଥିଲା ଏବଂ ସେଠାରେ ମଧ୍ୟ ସମସ୍ତଙ୍କ କାହାଣୀ ଭିନ୍ନ ଭିନ୍ନ ଥିଲା ଏବଂ ସମସ୍ତଙ୍କର ସେ ଦୁଃଖ ଭରା କାହାଣୀ ଆଜି ମଧ୍ୟ ମନେ ପଡ଼ିଲେ ନିଜ ମନରେ ଗୋଟେ ଦୃଢ଼ତା ଆସିଥାଏ। କେଉଁଭଳି ଭାବରେ ସମସ୍ତେ ନିଜର ସାହସିକତା ଦେଖାଇଛନ୍ତି, ନିଜ ଗ୍ରାମରେ କେଉଁଭଳି ଭାବରେ କାମ କରିଛନ୍ତି, ସେ ସମସ୍ତଙ୍କଠୁ ବହୁତ କିଛି କଥା ଶିଖିବାର ଥିଲା ଏବଂ ଶିଖିଛି ମଧ୍ୟ ଏବଂ ଶୁଣିକି ବହୁତ ଖୁସି ମଧ୍ୟ ଅନୁଭବ ହେଲା। ସେଠାରୁ ଆସିବା ପରେ ଆମ ଗ୍ରାମରେ ପ୍ରତ୍ୟେକ ମାସରେ ଶନିବାର ଦିନ ଆମେ କିଶୋରୀ ବୈଠକ କରିଥାଉ ଏବଂ ସେଇଠାରେ ନିଜର ସମସ୍ତ ଭାବନାକୁ ଏବଂ ନିଜର ସ୍ମୃତି ବିତାଇଥିବା ସମସ୍ତ ସ୍ମୃତିକୁ ସମସ୍ତଙ୍କ ସାମ୍ନାରେ କହି ଅଧିକ ଖୁସି ଅନୁଭବ କଲି ଏବଂ ସମସ୍ତେ ମଧ୍ୟ ତାହା ଶୁଣି ଖୁସି ହୋଇଥିଲେ ଏବଂ ଇଚ୍ଛା ପ୍ରକାଶ କରିଥିଲେ ସେଠାକୁ ପୁନର୍ବାର ଯିବା ପାଇଁ। ତେଣୁ ଆଶା କରିବି ସମସ୍ତଙ୍କର ଇଚ୍ଛା ପୂରଣ ହେବ ଏବଂ ସମସ୍ତେ ସେଠାକୁ ଯାଇପାରନ୍ତୁ। ଆମେ ଆମ ଗ୍ରାମରେ ପୂର୍ବରୁ ରାଜ୍ୟସ୍ତରୀୟ ସଖୀ ସହେଲି ସମ୍ମିଳନୀରେ ଯୋଗ ଦେବା ପୂର୍ବରୁ 2ଟି ବାଲ୍ୟ ବିବାହ ରୋକିଥିଲୁ ଏବଂ 2ଟି ଡ୍ରପ୍ ଆଉଟ୍ ପିଲାଙ୍କୁ ମଧ୍ୟ ସ୍କୁଲ ପଠାଇଥିଲୁ। ସେଠାରୁ ଆସିବା ପରେ ଆମ ଗ୍ରାମରେ ଆଦୌ ବାଲ୍ୟ ବିବାହ ହୋଇନାହିଁ ଏବଂ ଏବେ ଆମ ଗ୍ରାମ ଖୁବ୍ ଶୀଘ୍ର ବାଲ୍ୟ ବିବାହ ମୁକ୍ତ ଏବଂ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯିବ ବୋଲି ଆମେ ସମସ୍ତେ ପ୍ରୟାସ କରିଛୁ ଏବଂ ନିଜର ଚେଷ୍ଟା ଜାରି ରଖିଛୁ। ଆମେ ପ୍ରତ୍ୟେକ ଶନିବାର ବୈଠକରେ ନିଜର ଶାରୀରିକ ହେଉ ମାନସିକ ହେଉ ପ୍ରତ୍ୟେକଟି ବିଷୟବସ୍ତୁକୁ ଆଲୋଚନା କରି ଆମେ ତାହାର ଗୋପନୀୟ ଭାବେ ଆଲୋଚନା କରିବା ସହିତ ତାହାର ସମାଧାନ ମଧ୍ୟ ନିଜେ ବାହାର କରିଥାଉ ଏବଂ ଆଲୋଚନା ସହିତ ଆମ ଗ୍ରାମରେ ସଫେଇ କାର୍ଯ୍ୟ ହେଉ କିମ୍ବା ନଳକୂପ ଚାରିପାଖ ପରିଷ୍କାର କରିବା, ରାସ୍ତାଘାଟ ପରିଷ୍କାର କରିବା ଏବଂ ପୋଖରୀରେ ଦଳକୁ ସଫା କରି ତାର ପରିଷ୍କାର କରି ରାସ୍ତାଘାଟ ସଫେଇ କାର୍ଯ୍ୟ କରିବା ସହିତ ଫୁଲ ଗଛ ଲଗାଇ ସେଥିରେ ପାଣି ଦେବା, ଏଇଭଳି କାର୍ଯ୍ୟ ଆମେ ସମସ୍ତେ ଶନିବାର ଦିନ ବୈଠକରେ ଆଲୋଚନା କରି ରବିବାର ଛୁଟି ଦିନରେ ତାହାକୁ କାର୍ଯ୍ୟକାରୀ କରିଥାଉ ଏବଂ ଆମେ ସମସ୍ତେ କିଶୋରୀମାନେ ଏକାଠି ହୋଇକି ଗୋଟିଏ ସଂକଳ୍ପବଦ୍ଧ ମଧ୍ୟ ହୋଇସାରିଛୁ ଏବଂ ନିଜ ଦୃଢ଼ତାର ସହିତ ଗୋଟିଏ ସଂକଳ୍ପ ନେଇଛୁ ଯେ ଖୁବ୍ ଶୀଘ୍ର ଆମେ ସମସ୍ତେ ମିଳିମିଶି ଆମ ଗ୍ରାମକୁ ବାଲ୍ୟ ବିବାହ ଏବଂ ଶିଶୁ ଶ୍ରମିକ ମୁକ୍ତ ଗ୍ରାମ ଭାବରେ ଆମ ଜିଲ୍ଲାରେ ଆମେ ତାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛୁ ଏବଂ ଆଶା କରିବି କେବଳ ମୁଁ ନୁହଁ, ଯେପରିକି କଥାରେ କୁହାଯାଏ ଏକତା ହିଁ ବଳ, ତେଣୁ ସମସ୍ତ କିଶୋରୀମାନେ ଏଇଭଳି ଭାବେ ପ୍ରଚେଷ୍ଟା କରନ୍ତୁ କାରଣ ଆମର ଏହି ପ୍ରଚେଷ୍ଟା ଆମ ଗ୍ରାମ, ଆମ ବ୍ଲକ, ଆମ ଜିଲ୍ଲା ଏବଂ ଆମ ଦେଶର ଉନ୍ନତି ଆଣିପାରିବ। ଏହା ମୋର ଆଶା ଏବଂ ବିଶ୍ୱାସ। ଏଇଭଳି ଭାବରେ ଆମେ ଯଦି କାର୍ଯ୍ୟ କରିବା ତେବେ ନିଶ୍ଚୟ ଆମେ ସଫଳ ହୋଇପାରିବା। ଯେଉଁମାନେ ଆମକୁ ଆଜି ଦୃଢ଼ତାର ସହିତ ଗୋଟିଏ ସ୍ୱର ଉତ୍ତୋଳନ କରିବାର ସୁଯୋଗ ପ୍ରଦାନ କରିଛନ୍ତି ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ନିଜେ କହୁଛି ଯେ ଆକ୍ସନେଟ୍ ଆଣ୍ଡ ୟୁନିସେଫ୍କୁ ମୋର କୋଟି କୋଟି ପ୍ରଣାମ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।